ହାଇ ଗାଇଜ୍, ଏଭ୍ରିଡେ ବ୍ଲଗ୍ର ଡେ 8ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଗପଟେ କହୁଛୁ। ତ ଗୋଟେ ଜଙ୍ଗଲରେ ଦୁଇ ଜଣ ଜୀବ ଥିଲେ, ଗୋଟେ ବାଘ ଆଉ ଗୋଟେ ଗଧ। ତ ଗଧ ଆସିକି ବାଘକୁ କହିଲା, "ବାଘ ଭାଇ, ବାଘ ଭାଇ, ଆଉ ଦେଖ ନା, ଏ ଗଛର ପତ୍ର ଗୁଡ଼ା କାହିଁ ବାଇଗଣିଆ ହେଇଛି?" ବାଘ କହିଲା, "କି ଉଲା କଥା କହୁଛୁ କିରେ? ଗଛର ପତ୍ର କେତେ ଦିନରୁ ବାଇଗଣିଆ ହେଲାଣି?" ନା, "ବାଇଗଣିଆ ହେଇଛି, ତମେ ଦେଖାଉନି? ତମ ଆଖିରେ କ'ଣ?" ଏ ଛାଡ଼, ଯାହା ମରା ହେଇଛି ଇଏ ଗୋଟେ କହିଦେଲା। ଦେନ୍ ବାଘ କହିଲା, "ଏ ଗଛର ପତ୍ର ତ ସବୁଜ ହେଇଛି, ତତେ କେକଡ଼ରୁ ବାଇଗଣିଆ ଦେଖାଯାଉଛି କିରେ?" "ହଁ, ତମେ କିଛି ଜାଣିନ। ତମେ ଜଙ୍ଗଲର ବାଘ କ'ଣ ଗୋଟେ? ତମ ମୁଣ୍ଡରେ କେତେ ମସଲା। ତମେ ଯଦି ବାଘ ବୁଦ୍ଧି ହେଇଥାନ୍ତା, ତମେ ଜଙ୍ଗଲର ରାଜା ହେଇଥାନ୍ତା। ସିଂହ କାହିଁ ରାଜା ହେଇକି ବଇଛି?" ନା, "ହଉ, ତୁ ଠିକ୍ ଅଛି। ତୁ ଯଦି ତୁ ଏଇ କଥା କହିଲୁ, ତୁ ଗଧ ବେଶୀ ଚାଲାକ ଦେଖାଉଛୁ। ଚା ଯିବା ଜଙ୍ଗଲର ରାଜା ସିଂହ ପାଖକୁ। ରାଜା ଯାହା କହିବ ତା କଥା ମାନିବା।" ପହଞ୍ଚିଗଲେ ଯାଇକି ରାଜ ଦରବାରର ଗଧ ଆଉ ଆମର ବାଘ। ନା, "ମହାରାଜ, ଏଇର କଥା ହେଇଛି, ଇଏ ଗଛ କହୁଛି ବାଇଗଣିଆ, ମୁଁ କହୁଛି ସବୁଜ। ଆପଣ ଦେଖନ୍ତୁ, ଏ ଗଛ ବାଇଗଣିଆ ନା ସବୁଜ?" ଗଛ ଉପୁଡ଼ିକି ନେଇକି ଯାଇଛନ୍ତି। ବୁଝିପାରୁଛନ୍ତି କେତେ ଡେଡିକେସନ୍? ସିଂହ ଦେଖିଲା। ସିଂହ ତାପରେ ଅର୍ଡ଼ର ଦେଲା ମହାମନ୍ତ୍ରୀକୁ, ଭାଲୁ, "ମହାମନ୍ତ୍ରୀ, ବାଘକୁ ଫାଶୀ ଦିଆଯାଉ।" ରାଜା କହିଲା, "କ'ଣ ହେଲା? ବାଘକୁ କାହିଁ ଫାଶୀ ଦିଆହବ?" ନା, ଇଏ ଫାଶୀ ହେ ସରି, ଆଜୀବନ କାରାଦଣ୍ଡ ଦେଇଥିଲେ ହେଇଥାନ୍ତା, ଫାଶୀ ଦେଇଦେବା ନା ବାଘଟାକୁ ଜଙ୍ଗଲ ନାଇଁ। ତ ସିଂହ କହିଲା, "ବାଘକୁ ଆଜୀବନ କାରାଦଣ୍ଡ ଦିଆଯାଉ।" ବାଘ କହିଲା, "ସାର୍, ଆମେ ସମସ୍ତେ ଜାଣିଛେ ଗଛ ସବୁଜ। ମୁଁ କ'ଣଟା ଭୁଲ କଲି ସାର୍, ଆପଣ ମୋତେ ଆଜୀବନ କାରାଦଣ୍ଡ ଦେଲେ? ଆପଣ ଗଧକୁ ଦେବା କଥା ନା ଆଉ।" ନା, "ଦେଖରେ ବାବା, ଆମେ ସମସ୍ତେ ଜାଣିଛେ ଆମେ ଗଛ ସବୁଜ। ଗଧ ଯଦି ବାଇଗଣିଆ କହିଲା, ତୁ ସେ ମୂର୍ଖ ସାଙ୍ଗରେ କାହିଁ ଯୁକ୍ତି କରୁଥିଲୁ?" ତେଣୁ ମୋରାଲ୍ ଅଫ୍ the story ଏଇଆ, ମୂର୍ଖ ଲୋକ ସାଙ୍ଗରେ କେବେ ବି ଯୁକ୍ତି କରନ୍ତୁ ନାହିଁ। ସିଏ ଯାହା କହୁଛି ଠିକ୍, ବୁଝିହେଲା? ଆଉ ତୁମେ ଯେ ଲୋକଟାକୁ ମୂର୍ଖ ଭାବୁନ, ମାନେ ଯାହା ସାଙ୍ଗରେ ଯୁକ୍ତି କରତେ ଚାହୁଁନ, ତାକୁ ଏଇ ଭିଡ଼ିଓଟା ସେୟାର କର। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିଦେବ। ପୋଲ୍ରେ ଯାଇ କାହିଁକି ଏନ୍ସର୍ ଦେଉନୁ କାହିଁକି? ପ୍ରାଇଜ୍ ଜିତିବାର ଅଛି ନା? ଜଲ୍ଦି ଯାଅ, ଏନ୍ସର୍ ଦିଅ। ଆଉ କାଲିଆ କ'ଣ ଗୋଟେ ଭିଡ଼ିଓ ବନେଇବି ଚିନ୍ତା କରୁଛୁ। ବାଏ ବାଏ, ଗୁଡ୍ ନାଇଟ୍। ଆଜି ପାଇଁ ଏତିକି ରହିଲି।